ତ ଚଲ, ଆଜି ମୁଁ ତୁମମାନଙ୍କୁ ଟିକେ ଆମର ଚନ୍ଦନେଶ୍ୱର ମାର୍କେଟ ବୁଲି ଆଣୁଛି। ମୁଁ ଯାଉଛି ମୋ ଝିଅକୁ ଡକ୍ଟର ଦେଖାଇବା ପାଇଁ ଆଉ ଟିକେ ଆମର କିଛି ପନିପରିବା ଆଣିବା ପାଇଁ। ତ ଚલો, ଆଜି ମୋ ସହିତ ରୁହ, ଚନ୍ଦନେଶ୍ୱର ମାର୍କେଟ ବୁଲିବା। ତ ଦେଖିବା କ'ଣ କ'ଣ ମୁଁ ମାର୍କେଟିଂ କରୁଛି, ସେଇଟା ବି ଦେଖିବ ଆଉ କ'ଣ କ'ଣ ହେଉଛି, ସେଇଟା ବି ଦେଖିବା। ତ ଚલો, ମୋ ସହିତ ତାହେଲେ ରୁହ। ଚାଲ ଯିବା ଚନ୍ଦନେଶ୍ୱର। ଏ ଯେଉଁ ରାସ୍ତାରେ ଦେଖୁଛନ୍ତି ନା, ଏ ରାସ୍ତାଟା ହେଉଛି ଆମର ହେଉଛି ପ୍ରାଇମେରୀ ସ୍କୁଲ। ମାନେ ଏଠି 1ରୁ 8 ଯାଏ ଏଠି ଅଛି। ତ ପାଖରେ କହିବାକୁ ଗଲେ ଦେଖିପାରିଲେ। ତ ମୁଁ ଏଠିକି ଛୋଟବେଳେ ଯେତେ ମାନେ ମୋର ମନେ ଅଛି, କହିପାରିବେ 8 କ୍ଲାସ୍ ଯାଏ, ମାନେ ବୁଝିପାରୁଥିବେ। ତ ମୁଁ ଆସୁଥିଲି ଚାଲି ଚାଲି, ଚାଲି ଚାଲି କହିବାକୁ ଗଲେ। ଆଉ ଏଇ ମନ୍ଦିରଟା ହେଉଛି ମଠ କହିବାକୁ ଗଲେ, ମଠ କୁହନ୍ତି। ତ ଏଇଟାକୁ ଆଉ କେବେ ମୁଁ ନେଇ ଆସିବି, ବୁଝିଲ ନା? ଆଉ କେବେ ଏଟାର ମାନେ ଏଟା ଭିତରକୁ ଯିବା, ଦେଖିବା କ'ଣ କେମିତିକା କ'ଣ। ତ ଚଲ, ଆଜି ଆମର ମିଶନ କ'ଣ ନା ଚନ୍ଦନେଶ୍ୱର ମାର୍କେଟ ଯିବା ଆଉ ମାର୍କେଟିଂ କରିବା। ଚଲ, ମୋ ସହିତ ତାହେଲେ ଚନ୍ଦନେଶ୍ୱର ମାର୍କେଟ। ଏ ରାସ୍ତା ଗୁଡ଼ା କହିବାକୁ ଗଲେ ବହୁତ ଚିହ୍ନା। କାହିଁକି ଚିହ୍ନା କହିଲେ ନା, ମୁଁ ଯେତେବେଳେ ମାନେ ଆମର 12 ପଢ଼ିଲି, ତାପରେ ଗ୍ରାଜୁଏସନ୍ ପଢ଼ିଲି, ତ ଟ୍ୟୁସନ୍ କୁହ, ଆମର ସ୍କୁଲ କୁହ, ଆମର ଏପଟକୁ ଯିବା ପାଇଁ ପଡ଼ୁଥିଲା, ମାନେ ଚନ୍ଦନେଶ୍ୱରକୁ ଯିବା ପାଇଁ ପଡ଼ୁଥିଲା ଟ୍ୟୁସନ୍ ନେବା ପାଇଁ। ତ ମୁଁ ଯାଉଥିଲି। ତ ଆମର କ'ଣ କହିଲେ, ସେତେବେଳେ ଆମେ ସାଇକେଲରେ ଯାଉଥାଏ। ତ ଏତେ ସବୁ ଲାଇଟିଂ କିମ୍ବା ଏତେ ସବୁ ଏଇ ଯେଉଁ ରାସ୍ତା ସାରା ଆମର ଦୋକାନ ଅଛି, ଏଗୁଡ଼ା କିଛି ବି ନଥିଲା, ବୁଝିଲେ ନା? ତ ଲାଇଟ୍ ଗୁଡ଼ାକ ବି ନଥିଲା ସେତେବେଳେ ଟାଇମ୍ର କି ଟିକେ ଯଦି ସନ୍ଧ୍ୟା ହେଇଯାଇଛି, ଆମେ କେମିତିକା ଆସିବା, ଆମକୁ ଡର ଲାଗୁଥିଲା ସେତେବେଳେ। କିନ୍ତୁ ଏବେକାର କାହାକୁ ବି ଡର ନାହିଁ। ଯେତେବେଳେ ଇଚ୍ଛା, ଯେତେ ରାତିରେ ଇଚ୍ଛା ଯାଇ ଆସିପାରିବ, କାରଣ ଏବେ ତ ଲାଇଟ୍ ଦେଇ ଦିଆଯାଇଛି, ରାସ୍ତା ସାରା ହିଁ ଲାଇଟ୍ କହିବାକୁ ଗଲେ। ତ ତାହେଲେ ଯିବା ନା, ଟିକେ ମନେ ପଡ଼ିଗଲା, ତ ସେଥିପାଇଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି ଯେ ସ୍କୁଲ ଟାଇମ୍ରେ ବା କଲେଜ ଟାଇମ୍ରେ ଆମେ କେଉଁଠିକି ଯାଉଥାଏ ଟ୍ୟୁସନ୍ ନେବା ପାଇଁ, ଆମର ସ୍କୁଲ କେଉଁଠିକି ଯାଉଥାଏ। ମୁଁ ଆକ୍ଚୁଆଲି ବାଜିତପୁରୀ ସ୍କୁଲରେ ପଢ଼ୁଥାଏ। ଆମର ଯେଉଁ ବାଜିତପୁରୀ ସ୍କୁଲ, ମାନେ ଆମର ଆମ ଏରିଆରେ ବୁଝିପାରୁଥିବେ। ଆଉ କହିବାକୁ ଗଲେ ଏଠି ଯେଉଁ ମହାନ୍ତି ଛକ, ହାଫ୍ କିଲୋମିଟର, ମାନେ ଆମ ଘରଟାରୁ ହାଫ୍ କିଲୋମିଟର ଆସିବାକୁ ପଡ଼ୁଥାଏ ଆମର ହାଇସ୍କୁଲ କହିବାକୁ ଗଲେ। ତ ସେଠିକି ବି ଆମର ଯାଉଥାଏ, ସେଇ ସାଇକେଲରେ ଯିବା ଆସିବା ହେଉଥାଏ। ଟ୍ୟୁସନ୍ 1 କିଲୋମିଟର, ମାନେ ଘର ଦେଖିଲେ ଆମର ଚନ୍ଦନେଶ୍ୱର 1 କିଲୋମିଟର। ତ 1 କିଲୋମିଟର ଟ୍ୟୁସନ୍ ନେବା ପାଇଁ ବି ଆସିବା ପାଇଁ ପଡ଼ୁଥାଏ। ତ ସାଇକେଲ ରନିଂରେ ଆସୁଥାଏ। ଆଉ ଏବେ ଯେଉଁ ଲାଇଟ୍ ଫାଇଟ୍ ଦିଆହେଇଛି, ସେତେବେଳେ ଏସବୁ ନଥିଲା କି ଏତେ ଆମର କ'ଣ କହିଲେ, ତ ଏତେ ଲାଇଟ୍ ବି ନଥିଲା ଆଉ ଦୋକାନ ବଜାର ବି ଏତେ ନଥିଲା। ସେତେବେଳେ ଅନ୍ଧାର, ଏତିକି ଅନ୍ଧାର ଲାଗୁଥାଏ। ଟିକେ ଯଦି ମାନେ ସନ୍ଧ୍ୟା ହେଇଯାଉଥାଏ, ତା ଲାଗୁଥାଏ ଯେମିତିକା ଭୂତ ଆମ ପଛେ ପଛେ ଚାଲିଛି ବା ଆମେ ଗୋଟେ ଗୋଟେ ଚୁଡ଼େଲ ଚାଲିଛି, ଏମିତିକା ଟାଇପ୍ର ଲାଗୁଥାଏ। ତ ବାଧ୍ୟ ମୁଁ ଭୂତ ଫୂତ କଥା କହିବିନି। ଚଲ, ମୋ ସହିତ ତାହେଲେ ଆମର ମାର୍କେଟ ଯିବା, ଚଲୋ। ଆମେ ମାର୍କେଟ ଏରିଆ ଏବେ ପହଞ୍ଚିଗଲେ। ଆଗେ ତାହେଲେ ଯିବା ଆମର ଡକ୍ଟରଙ୍କ ପାଖକୁ। ଆଗେ ପିଲାକୁ ଆଗେ ଡକ୍ଟର ଦେଖେଇବା, ତାପରେ ଆମେ ମିଶନ କ'ଣରେ ବାହାରି ପଡ଼ିବା ନା ଆମର ବାହାରି ପଡ଼ିବା, ଆମେ କ'ଣ ପନିପରିବା ନେବା ସେଇ ମିଶନରେ କି ବାହାରି ପଡ଼ିବା। ତ ତୁମମାନେ ଟିକେ କମେଣ୍ଟ କରିକି ଜଣେଇବ କାହାକୁ କ'ଣ କେଉଁ ପନିପରିବା ପସନ୍ଦ। ମୋତେ ତ ଆକ୍ଚୁଆଲି କଲରା ପସନ୍ଦ କହିବାକୁ ଗଲେ। ତ ଆଉ ତୁମମାନଙ୍କୁ କ'ଣ କ'ଣ ପନିପରିବା ପସନ୍ଦ, ସେଟା ଟିକେ କମେଣ୍ଟ କରିକି ଜଣେଇଦେବ। ତ ଡକ୍ଟର ଦେଖାଣିଆ ସରିଲା ପରେ ଯେତେବେଳେ ଆମେ ମେଡ଼ିସିନ ନେଉଥିଲେ ନା, ଏଇ କ୍ୟୁଟି ପାଇ ସହିତ ମୋର ପରିଚୟ ହେଲା। ଏ କ୍ୟୁଟି ପାଇ ଦେଖୁଛନ୍ତି ନା, କେତେ ସୁନ୍ଦର କ୍ୟୁଟି ପାଇ। ଆକ୍ଚୁଆଲି ମୋତେ କହିବାକୁ ଗଲେ ସବୁ ପଶୁପକ୍ଷୀ ଭଲ ଲାଗେ, କିନ୍ତୁ ବିଲେଇଟା ଟିକେ ଅଧିକ ଭଲ ଲାଗେ। ତ ତା ସହିତ ଯେତେବେଳେ ଦେଖା ହେଇଗଲା, ମୁଁ ଟିକେ କ୍ୟୁଟି ପାଇ କହିକି ଟିକେ ତାକୁ ଗେଲ କରିଦେଉଥିଲି। ତାପରେ ମୁଁ ଗେଲ କରି କରି ଦେଖିଲି କ'ଣ ନା ମୋ ଝିଅ ଆସି ଏକେବେଳେ ତାକୁ ଏକଦମ ଉଠେଇ ନେଲା। ଯାହା ହଉ, ସେ ବିଲେଇଟା ମାନେ ପୋଷା ବିଲେଇ ରଖିଛନ୍ତି ତାଙ୍କ ଘରେ। ଯାହା ହଉ, ସେ ବିଲେଇଟା କିଛି କହିଲାନି। ଏମିତିକା ଯଦି ବିଲାରିଆ ବିଲେଇ ହେଇଥାନ୍ତା, କ'ଣ ହେଇଥାନ୍ତା? ଯାହା ବି ହଉ, ସେଠୁ ଆମେ ଚାଲି ଆସିଲେ। ତାପରେ ଆମେ ତ ଝିଅ ପିଲା, ଟିକେ ଗୁପୁଚୁପୁ ଟିକେ ନ ଖାଇଲେ ନ ହୁଏ। ସେଥିପାଇଁ ଟିକେ ଚାଲି ଆସିଲେ କ'ଣ ନା ଗୁପୁଚୁପୁ ଖାଇବା ପାଇଁ। ବେଶ, ଗୁପୁଚୁପୁ ଖିଆ ସରିଗଲା। ଏବେ ଆସିଲେ କ'ଣ ନା କହିଥିଲି ମିଶନ କରିବା ପାଇଁ ନା କ'ଣ, କେଉଁ ମିଶନରେ ନା ଆମର ପନିପରିବା କ'ଣ କ'ଣ ନେବା। ତ ଏଇଟା ହେଉଛି ଚନ୍ଦନେଶ୍ୱର ମାର୍କେଟ, ଆମର ରାତିର ଦୃଶ୍ୟ କହିବାକୁ ଗଲେ। ଚାଲ, କ'ଣ କ'ଣ ଅଛି? ଆମର ଅଛି ବାଇଗଣ, ଭେଣ୍ଡି, ଲଙ୍କା, କଲରା, ଆଳୁ, ପିଆଜ। ଆଉ କିଏ କିଏ କ'ଣ କ'ଣ ଦେଖିବାକୁ ପାଉଛ? ଶାଗ, ସାରୁ, ଆଉ କ'ଣ କ'ଣ ଦେଖୁଛ ଟିକେ କମେଣ୍ଟ କରିକି କୁହ। ମୁଁ ତ ଯାହା ଯାହା ଦେଖିଲି ତମମାନଙ୍କୁ କହିଦେଉଛି। ଗାଜର, ପୋଟଳ, ବିଟ୍, ଟମାଟୋ, କହିବାକୁ ଗଲେ ସବୁ ପ୍ରକାରର ମିଳେ, ବୁଝିଲ ନା? ତ ମୁଁ କ'ଣ କ'ଣ ଆଣିଛି ତୁମମାନଙ୍କ ସହିତ ମୁଁ ଘରକୁ ଗଲେ ସେୟାର କରିବି ଯେ ମୁଁ ଏଇ ବଜାର କରିଛି। ତ ଦେଖେଇଦେଲି, ଏଇଟା ହେଉଛି ଚନ୍ଦନେଶ୍ୱର ମାର୍କେଟ କହିବାକୁ ଗଲେ। ତ ଘରକୁ ଗଲେ ମୁଁ ଦେଖାଉଛି ଯେ ମୁଁ କ'ଣ କ'ଣ ବଜାର କଲି ମୋ ପସନ୍ଦର। ମୋ ହଜବେଣ୍ଡଙ୍କୁ ଯାହା ବି ଦେଲେ ତାଙ୍କର କୌଣସି ପସନ୍ଦ ନାହିଁ କହିବାକୁ ଗଲେ। ତାଙ୍କୁ ଯାହା ଦେଲେ ସେ ଖାଇଦିଅନ୍ତି। ମୁଁ ହିଁ ଟିକେ ବାଛେ, ମୋର ହିଁ ଟିକେ ପସନ୍ଦ ଅଛି କହିବାକୁ ଗଲେ। ଠିକ୍ ଅଛି, ଘରକୁ ଚାଲ, ମୁଁ ଦେଖାଉଛି ତୁମମାନଙ୍କୁ ଯେ କି କେଉଁ କେଉଁ ସବଜି ମାନେ ପନିପରିବା ନେଲି ଘରକୁ। ତ ଆମେ ଘରକୁ ଚାଲି ଆସିଥିଲେ। ମୁଁ ନେଇଥିଲି ଦୁଇ ପ୍ରକାରର ଶାଗ, କଳମ ଶାଗ, ସୁସୁଣ୍ଡି ଶାଗ, ତାପରେ ଆମର ଗାଜର, କଲରା, ସାରୁ, ଟମାଟୋ। ତାପରେ ଆମର ହେଉଛି କ'ଣ କହିଲ, ଟିକେ ନେଇଥିଲି ଆମର କୁନ୍ଦୁରି ଆଉ ଫୁଲକୋବି, ଏଗୁଡ଼ା ଟିକେ ଟିକେ ନେଇଥିଲି। ତ ଯେଉଁମାନଙ୍କୁ ଭିଡ଼ିଓଟା ଭଲ ଲାଗୁଛି ମୋର, ତ ଟିକେ ଲାଇକ୍ ଆଉ ଟିକେ କମେଣ୍ଟ ଆଉ ଟିକେ ମୋତେ ସବସ୍କ୍ରାଇବ୍ କରିନେବେ। ତ ଆଜି ତାହେଲେ ଏଇଠି ମୋ ବ୍ଲଗ୍ଟି ରଖୁଛି। ତ ଜୟ ଜଗନ୍ନାଥ, ଆପଣମାନେ ଭଲ।